ନମସ୍କାର ଦର୍ଶକ ବନ୍ଧୁ, ବାଣୀ ବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୁରାଣରେ ରାକ୍ଷସ ଚରିତ୍ର କଥା ଜାଣେ। ବହୁବିଧ ରାକ୍ଷସଙ୍କର କଥା ବର୍ଣ୍ଣିତ ହେଇଛି, କେମିତି ସେମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, କେମିତି ସେମାନଙ୍କର ନିପାତ କରାଗଲା, ରାକ୍ଷସ ବଧ ବହୁ ଭାବରେ ଆମେ ପୁରାଣରୁ ଜାଣେ। ତେବେ ବାସ୍ତବରେ ରାକ୍ଷସ ମାନେ କିଏ? ଆମେ ଯେତେବେଳେ ସଂସ୍କୃତ ବ୍ୟାକରଣରେ ରାକ୍ଷସ ଶବ୍ଦର କଥା କୁ ତାର ରୂପକୁ ଜାଣେ, ସେତେବେଳେ ଶବ୍ଦ ରୂପରେ କଣ ହବ? ରାକ୍ଷସ, ରାକ୍ଷସଉ, ରାକ୍ଷସାହ। ତା ଅର୍ଥ ଇଏ ନରହ, ନରଉ, ନରାହ ପ୍ରକାରରେ ଅକାରାନ୍ତ ପୁଲିଙ୍ଗରେ ଆମେ ରାକ୍ଷସ ଶବ୍ଦକୁ ବହୁବଚନରେ ରାକ୍ଷସାହ ବୋଲି କହେ। ଇଏ ରାକ୍ଷସାହ ବା ବହୁବଚନରେ ରାକ୍ଷସ ମାନେ କିଏ ସମାଜରେ ବାସ୍ତବରେ ରାକ୍ଷସ? ଆସନ୍ତୁ ତାର ତାତ୍ତ୍ୱିକ ଏବଂ ଦାର୍ଶନିକ ମୀମାଂସା ବା ବିଷୟକୁ ଜାଣିବା। ଶାସ୍ତ୍ରୀୟ ଧାରାରେ ଶାସ୍ତ୍ରକାର କହୁଛନ୍ତି, କହିଲେ ସାକ୍ଷାଲୋକେ ସାକ୍ଷରା ଅନ୍ଧବଜ୍ଜେ ବୈଷମ୍ୟଞ୍ଚେଦ୍ ବୈପରୀତ୍ୟଂ ଚରନ୍ତି ରାଗୈର୍ହୀନା ସ୍ତେ କ୍ଷମା ଭାବହୀନା ସାଧୁତ୍ୱାଭାବାତ୍ଥିତୌ ରାକ୍ଷସା ସ୍ୟୁ। ଶାସ୍ତ୍ରକାର କହୁଛନ୍ତି, କହିଲେ ଏ ରାକ୍ଷସ ବହୁବଚନରେ ହେଲା ରାକ୍ଷସାହ। କେତେବେଳେ ଏ ରାକ୍ଷସାହ ହବ? ଯଦି ଆପଣ ରାକ୍ଷସାହକୁ ଓଲଟେଇ ଦେବେ, ଓଲଟେଇକି ପଢିବେ, ତାହେଲେ କଣ ହବ? ସାକ୍ଷରାହ। ରାକ୍ଷସାହ ତାକୁ ଓଲଟେଇ ଦେଲେ ସାକ୍ଷରାହ। ତା ଅର୍ଥ ଶାସ୍ତ୍ରକାର କହୁଛନ୍ତି, ଯୋଉମାନଙ୍କର ଆଖି ଥାଇ ମଧ୍ୟ ଅନ୍ଧ ଭାବରେ ବିଷମତାକୁ ଆଚରଣ କରନ୍ତି, ଯାହା ହବା କଥା ନୁହେଁ ତାର ଓଲଟା ଜିନିଷ ଯୋଉମାନେ ଆଚରଣ କରନ୍ତି, ଯାହା ସୁଷମ ହବା କଥା ତାକୁ ନ କରି ସମାଜରେ ବିଷମତାକୁ ଆଚରଣ କରୁଥିବା, କୋଉ ଭଳି ନା ଅକ୍ଷ ଥାଇ, ଆଖି ଥାଇ ମଧ୍ୟ ଅନ୍ଧ ଭଳି ଯୋଉମାନେ ଏ ବିଷମତାକୁ ଆଚରଣ କରନ୍ତି, ସେଇମାନେ ରାକ୍ଷସା। କହିଲେ ଆଉ ଦ୍ୱିତୀୟରେ ନା ସାକ୍ଷର, ଅକ୍ଷର ବା ଜ୍ଞାନ ଜାଣିଥିଲେ ମଧ୍ୟ ଯୋଉମାନଙ୍କର ବୁଦ୍ଧି ବିଦ୍ୟା ଏସବୁ ଅଛି, କିନ୍ତୁ ସେମାନେ କଣ ଆଚରଣ କରିବେ ନା ସବୁ ଧର୍ମ ବିରୁଦ୍ଧ, ବୁଦ୍ଧି ବିରୁଦ୍ଧ, ସବୁ ସାମାଜିକ କଲ୍ୟାଣ ବିରୁଦ୍ଧ ବା ବିପରୀତ ଆଚରଣ ଯୋଉମାନେ କରନ୍ତି। ଅକ୍ଷ ବା ଆଖି ଥାଇ ସୁଷମତା ସ୍ଥାନରେ ବିଷମତା ଆଚରଣ କରିବା, ସାକ୍ଷରାହ ଅକ୍ଷର ବା ଜ୍ଞାନ ଜାଣି ସୁଦ୍ଧା ତାର ବିପରୀତ ଆଚରଣ କରିବା, ଏ ବ୍ୟକ୍ତିମାନେ ରାଗୈର୍ହୀନା, ଏମାନଙ୍କ ପାଖରେ କୌଣସି ଅନୁରାଗର କଥା ନାହିଁ, ପ୍ରୀତି ନାହିଁ, କେବଳ ଦ୍ୱେଷ। ରାଗୈର୍ହୀନା ରାକ୍ଷସା, ରାରେ ରାଗୈର୍ହୀନା, ଏମାନେ ରାଗରେ ହୀନ। ତା ଅର୍ଥ ଏମାନଙ୍କ ପାଖରେ ଅନୁରାଗ ନାହିଁ, କେବଳ ଦ୍ୱେଷ ଥାଏ। କ୍ଷ ତେ କ୍ଷମାଭାବହୀନା, ସେମାନେ କ୍ଷମା ଭାବରେ ମଧ୍ୟ ହୀନ, ସେମାନଙ୍କ ପାଖରେ କ୍ଷମା ବୋଲି କିଛି ଶବ୍ଦ ନାହିଁ। ସଦାବେଳେ କ୍ରୂର, ସଦାବେଳେ କଠୋର, କର୍କଶ। ରାକ୍ଷସ ମାନଙ୍କ ଚରିତ୍ର ଆପଣମାନେ ସମସ୍ତେ ପୁରାଣରୁ ପଢିଛନ୍ତି। ତେଣୁ ଏମାନେ ଅନୁରାଗ ବା ପ୍ରୀତିରୁ ଦୂରରେ, କେବଳ ବିଦ୍ୱେଷକୁ ହୃଦୟରେ ଧରନ୍ତି ଏବଂ ଏଙ୍କ ପାଖରେ କୌଣସି କ୍ଷମା ବା ଦୟା ଭାବ ନାହିଁ, ବରଂ ଏମାନେ ନିର୍ଦ୍ଦୟ, କଠୋର ଏବଂ କ୍ରୂର ଭାବରେ ନିଜର ଆଚରଣ ଦେଖାନ୍ତି। ତାପରେ ସାରେ ସାଧୁତ୍ୱାଭାବାତ୍, ସାଧୁତ୍ୱର ଅଭାବ ଏମାନଙ୍କ ପାଖରେ ଥାଏ। ତେଣୁ ଇଏ ତିନିଟା ରାଗହୀନ, କ୍ଷମାହୀନ, ସାଧୁତ୍ୱହୀନ, ଯୋଉମାନେ ଅକ୍ଷ ଥାଇ, ଆଖି ଥାଇ, ଅକ୍ଷ ଶବ୍ଦର ସଂସ୍କୃତରେ ଆଖିର ଗୋଟିଏ ପ୍ରତିଶବ୍ଦ ହଉଛି ଅକ୍ଷ। କହିଲେ ଅକ୍ଷ ଥାଇ ଏମାନେ ନିରକ୍ଷ ଭଳି ଏବଂ ସାକ୍ଷରା, ଅକ୍ଷର ବା ଜ୍ଞାନ ଜାଣି ମଧ୍ୟ ଏମାନେ ବୈପରୀତ୍ୟ, ଯଦି ବିପରୀତ ଆଚରଣ କରୁଛନ୍ତି ତାହେଲେ ଆମେ କଣ କରିବା? ରାକ୍ଷସାହ। ସାକ୍ଷରାହାକୁ ଓଲଟେଇ ଦେଲେ ରାକ୍ଷସାହ। କହିଲେ ଏଇମାନେ ହଉଛନ୍ତି ସାଧୁତ୍ୱାଭାବାତ୍ଥିତୌ ରାକ୍ଷସାହ ସ୍ୟୁ, ଏଇମାନେ ହଉଛନ୍ତି ରାକ୍ଷସ। ତେଣୁ ସୁଧୀବୃନ୍ଦ, ଯେତେବେଳେ କୌଣସି ବୁଦ୍ଧିମାନ, ଜ୍ଞାନବାନ ଏବଂ ନେତ୍ରଶ୍ରୀ ଧାରୀ ବ୍ୟକ୍ତି, ଯାହାର ଦୃଷ୍ଟି ରହିଛି, ଯାହାର ଦୃଷ୍ଟି ରହିଛି, ସିଏ ଯେତେବେଳେ କୌଣସି ଅବିଧି, ବିଷମତା ଏବଂ ବିପରୀତ ଆଚରଣ କରେ, ତାର ସ୍ୱଭାବକୁ ନେଇ ତାକୁ ରାକ୍ଷସ କୁହାଯିବାରେ କୌଣସି ଅତ୍ୟୁକ୍ତି ନାହିଁ। ସ୍ୱଭାବତଃ ଆପଣ ଦେଖିବେ, ସେ ରାକ୍ଷସ ମାନଙ୍କ ପାଖରେ ନା ଅନୁରାଗ ଥାଏ, ନା କ୍ଷମା ଥାଏ, ନା ସାଧୁଭାବ ଥାଏ। ଇଏ ତିନିଟା ଯାକ ନଥିବାରୁ, ରାଗ, କ୍ଷମା ଆଉ ସାଧୁତା, ଇଏ ତିନିଟାର ଅଭାବରେ ସେମାନେ ରାକ୍ଷସ ବୋଲି ଶାସ୍ତ୍ରୀୟ ବିଚାରରେ ଗୃହୀତ ହେଇଛନ୍ତି। ତେଣୁ ଆମ ସମାଜରେ ଏଇଭଳି ରାକ୍ଷସ ମାନଙ୍କୁ ଆମକୁ ଚିହ୍ନିବାର ଅଛି ଏବଂ ସେମାନଙ୍କ ଠାରୁ ଦୂରାତି ଦୂରତର ଦୂରତରାତି ଦୂରାତ ଔଦାସ୍ୟମେବ ସୁଖଦମ ଖଡୁ ରାକ୍ଷସାନାମ। ରାକ୍ଷସ ମାନଙ୍କ ଠାରୁ ଯେତେ ଦୂରରେ ଥାଇ ଉଦାସ ହେଇଯିବ, ସେତେ ଭଲ। ଜୟ ଶ୍ରୀ ଜଗନ୍ନାଥ।